নমস্কার দর্শক বন্ধু, আজ আমি টার্গেট করা বিজেডির ট্রাইবাল ফ্রন্টর কনভেনর সুদাম মান্ডি। শ্রীযুক্ত মান্ডি, প্রথম থর বিজু জনতা দল আয়োজন করছে বিশ্ব জনজাতি দিবসে আদিবাসী প্রতিনিধি এক বড় সমাবেশ, ইয়া পছরে কোন কারণ রয়েছে? আদিবাসী একাঠি করা না আদিবাসী ভোট ব্যাঙ্ক অক্ষুণ্ণ রাখা না এভাবে বার্তা প্রচারিত করা যেহেতু আগকু নির্বাচন অনেক যা আপনার কহিলেন এ তিনটি জায়গার কোটা নুহে, যে ওড়িশার যে জনজাতি অনেক 62 প্রকার জনজাতি অনেক এবং 13টি আদিম জনজাতি অনেক, 9টি এসডিসি ইলাকা মানবর মুখ্যমন্ত্রী ডিক্লেয়ার করছেন যদি স্বতন্ত্র ভাবে তাঁর সামাজিক সাংস্কৃতিক কার্যক্রম ত্বরান্বিত করবে, সেই 9টি জেলা জনজাতি সমেত সারা ওড়িশার বিভিন্ন প্রান্তরে রহুথিবা কোরাপুট রু মালকানগিরি, মালকানগিরি রু ময়ূরভঞ্জ, কন্ধমাল রু কোরাপুট, কেউঁঝর রু সুন্দরগড় এবং অন্য প্রান্তর মধ্যে যে অনেক আদিবাসী ভাই মানে একাঠি হবে এবং আদিবাসী ভাই মানে বিকাশের মুখ্য স্রোতের সামিল হবে। আদিবাসী মানে হচ্ছেন ভারতবর্ষর সভ্যতা সংস্কৃতি, ভারতবর্ষ সভ্যতা সংস্কৃতি কেউ জাতি যদি রুধিমন্ত করেছে সে হচ্ছে আদিবাসী। কেবল সেটি নুহে, ভারতবর্ষর যে আধ্যাত্মিক চেতনার বার্তা বহ সে হচ্ছে আদিবাসী, তার প্রতীক হচ্ছে জগন্নাথ মহাপ্রভু। তেমন ই আদিবাসী মানুষ আগুক আগেই নেলে হি আমাদের বিকাশর রাস্তা কু আদে আগেই নিয়ে পারে এবং এই কথাকে মানবর মুখ্যমন্ত্রী বহু ভালোভাবে জাঁচান, সেইপাই তাঁকাই বিভিন্ন সময় বিভিন্ন কার্যক্রম সে হাতক নেব। বট বিরোধী মানে এবার কৌন যে আদিবাসী ভোট ব্যাঙ্ক সুরক্ষিত রাখবাই বিজু জনতা দল এই হচ্ছে গোটে বড় প্রয়াস, এ কথা সম্পূর্ণ ভুল এবং যে কথা সে হচ্ছে রাজনৈতিক উদ্দেশ্যে সে কুমান দেখুন, যে রহবে যে এটি অনেক সারা ভারতবর্ষে অনেক ভোট দেওয়া এবং ভোটে ঠিয়া হওয়া ই গোটে গণতান্ত্রিক অধিকার, ইয়ে ভোট পার্টিসিপেট সে করবে। মু তো কহিবি ইয়ে নিশ্চিত ভাবে রাজনৈতিক অধিকার তাঁকু বাঁটিবার আবশ্যকতা আছে। আজি আদিবাসী মানক ভিতরে রাজনৈতিক চেতনা নাহি বলে আদিবাসী ভাই মানে পছরে অছু, বিং এ ট্রাইবাল লিডর মু কহিবাকু চাহে যে সমস্ত আদিবাসী মানে রাজনীতির মর্মক বুঝন্তু, যে আদিবাসী মানে কোন আজি পর্যন্ত ক্ষমতা দখল করে না রাজনীতির কুর্সিকে আসি না, সুদাম মান্ডি আসছেন পরা, সুদাম মান্ডি ভাই কত লোক আসছেন, সুদাম মান্ডি আসছেন, মোর কিছু ভাই আসছেন, অন্য কথা হয়েছে কিন্তু বহু ভাই ভৌণী মানে আজি বি মু ভাবুছি সেই হিসাবে আমি হয়ে নাও, রাজনীতির যে পরিপক্কতা রাজনীতির পরিভাষা এই কথা বোধে আমি ঠিকভাবে বুঝি নাও। কিছুদিন পূর্বরু কেন্দ্রমন্ত্রী ধর্মেন্দ্র প্রধান গোটে বয়ান দেলে 40% আদিবাসী রাজ্যের বসবাস করছেন, ইয়ে সরকার সম্পূর্ণভাবে তাঙ্ক বিকাশ প্রতি আখি বুজি দিয়েছে, শিক্ষা হোক, স্বাস্থ্য হোক, গমনাগমন হোক, এ সব ক্ষেত্রে আদিবাসী পছুয়া করে রাখিছি, তাঙ্ক বক্তব্যের কিছু সত্যতা অনেক? মুসলেন প্রথম তাঙ্কর সব ব্যক্ত হচ্ছে পলিটিক্যাল বক্তব্য, কার মানে ধর্মেন্দ্র প্রধান যে মন্ত্রী যা কথা কুমার ইয়ে হচ্ছে টোটালি পলিটিক্যাল স্টেটমেন্ট, এমানে বর্তমানে ঘাবড়ে যাইছেন কাই, এমানে ডরি যাইছেন, যেপরি ভাবে মাননীয় মুখ্যমন্ত্রী আদিবাসী ভাই ভৌণী মানুষ কার্যক্রম করছেন, বিকাশের কার্যক্রম করছেন, তাঁকু ভিজিটর্স তাঁকু বিভিন্ন জায়গাকে পঠাইবা, এক্সপ্লোর ভিজিট করা, তাঁকু তো নতুন নতুন জিনিস আসু, বিভিন্ন সম্প্রদায়ের সহ মিশন্তু, সে একটিয়া ফিল নকরন্তু, আমি কেবল কন্ধমাড়িয়া, আমি কেবল কোরাপুটর, আমি কেবল মালকানগিরির, তাঁকু আপনার দেখুথিবে এক্সপ্লোর ভিজিট চালিছে রেগুলার এবং তাঁকর ভাষা সংস্কৃতি পরম্পরাকে বঞ্চাই রাখা আউ আগুক নেওয়া এসডিসি কার্যক্রম ই সমস্ত জিনিসকে দেখলা পরে সে ডরি যাই, কিছু না কিছু কহবে না কহবে যে এই কথা কোন ধর্মেন্দ্র প্রধান বুঝিপার না, এ কথা বুঝুছেন সৈত বুঝিয়ে তাকে উঠেব কি সে কাহি তাহলে একথা কুছেন, সে পচারি পারি থাকে তাঁর দলর মন্ত্রী, সে রাজনৈতিক উদ্দেশ্যে করছেন ই টোটালি রাজনৈতিক উদ্দেশ্য পণ্ডিত শ্রীযুক্ত মান্ডি, তাঁর কোন উদ্দেশ্য রয়েছে যে ধর্মেন্দ্র বাবুঙ্কর ব্যক্তিগত ভাবে আদিবাসী বিকাশ বা আদিবাসী নেই টিপ্পণী দেওয়া পছরে কোন উদ্দেশ্য রয়েছে? শুনন্তু শুনন্তু, সে মানে তো প্রথম আদিবাসী বলে শব্দ নিয়ন্তি না, সে মানে আমার আদিবাসী মানুষ আইডেন্টিটি যে পরিচয় আদিবাসী কহিলে যে গর্ব করে আমি সে মানে কুহতি না, সে মানে আদিবাসী বনবাসী বলে কুহতি, ইয়াঠু দুর্ভাগ্য বোধে কিছু না, ইয়ে দেশর প্রধানমন্ত্রী আরম্ভ করে বিজেপির বন্ধু মানে কুহতি বনবাসী, হ্যাঁ আদিবাসীর যে গারিমা যে গর্ব আমি আদিবাসী কলে সারা ভারতবর্ষের আদিবাসী গর্ব করে, ওয়ার দি ইন্ডিজিনিয়াস পিপল অফ দি কান্ট্রি, ভারতবর্ষ মূল ট্রাইবাল ডেভেলপমেন্ট কাউন্সিল গঠন কলা বত বর্তমান পর্যন্ত, এ প্রশ্ন বি অছি লোকঙ্কর যে ট্রাইবাল ডেভেলপমেন্ট কাউন্সিল কার্য কিভাবে ভাবে চালিব তাকে নিয়ে সন্দেহান অছন্তি লোকে, শুনন্তু এবং এবং যে যে ডেভেলপমেন্ট প্রসেস কো আগুকু নবা পাই সরকার ঘোষণা করেছেন তাকে নেই পারিছেন কি? ইয়ে নদী নবঢুণু লঙ্গলা কাহিকি সরকার আরম্ভ কলে ডিক্লেয়ার কলে, সে সব জিনিসর গোটে অছি
ଚାଉଳଟା ପକେଇଦେନେ ସିଝିଯିବନି, ଭାତଟା ହେଇଯିବନି, ଖାଇଯିବାନି, ତାରି ମଧ୍ୟ ଗୋଟେ ସମୟ ଅଛି। ବଟ୍ ଏଇଟାକୁ ତ ମାନିବା ପାଇଁ ପଡ଼ିବ। ପ୍ରଥମେ ଆମକୁ ଆସୁଥିଲା କେନ୍ଦ୍ରରୁ ହଉ ରାଜ୍ୟ ହଉ କେବିକେ ଥିଲା, ତାପରେ ପଶ୍ଚିମ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ପଶ୍ଚିମ ଓଡ଼ିଶା, ଏବେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଆଗ ତ ଡିକ୍ଲେୟାର କଲେ, ତ ଇଆଠୁ ତ ବଡ଼ କଥା ନାହିଁ, ଆରମ୍ଭ ତ କଲେ। ତ କୁନ୍ତଳକୁମାରୀ ସାବତଙ୍କ ଭାଷାରେ ଯିଏ ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି, ଯିଏ ଫୁଲଟା ଫୁଟିବାକୁ ଆରମ୍ଭ କରୁଛି ତ କେତେ ବଡ଼ ଫୁଟିବ, ଆରମ୍ଭ ହେଇଛି ମାନେ ଶେଷ ଅଛି। ତେଣୁ ନବୀନ ପଟ୍ଟନାୟକ ଏ ସମସ୍ତ କାର୍ଯ୍ୟକ୍ରମ ଯଦି ଆପଣ ଗୋଟେ ଇଏ ହିସାବରେ ଦେଖିବେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମ କରୁଛୁ। ଆଦିବାସୀଙ୍କୁ ଜମି ପଟ୍ଟା ଦେବାରେ ଆପଣଙ୍କ ସରକାର ଦାବି କରୁଛି ଯେ ହେଉଛି ପ୍ରଥମ ବୋଲି? ଏକଦମ ଏକଦମ ଆମେ ଦାବି କରୁଛୁ, ଆମେ ଜମି ଦେବାରେ ପ୍ରଥମ, ଆଉ କେହି ଦେଇନାହାନ୍ତି ଜମି ଆଜି ପର୍ଯ୍ୟନ୍ତ। ସେଭଳି ଭାବରେ କାଁ ଭାଁ ଦେଇଛନ୍ତି, ଆମେ ଯେଉଁ ଗୋଟେ ବିରାଟ ଗୋଟେ ରେଭଲ୍ୟୁସନ୍ସ, ବିଭିନ୍ନ ଜାଗାରେ ଯେଉଁ ଆଦିବାସୀ ଭାଇମାନେ ପଟ୍ଟା ନଥିବାରୁ ବିଭିନ୍ନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ମୁଁ ଆପଣଙ୍କୁ କହିଲେ ବହୁବିଧ କାର୍ଯ୍ୟକ୍ରମ ଆମେ କରିଛୁ, ସେଟା କହିଲେ ଗୋଟେ ମାନ୍ଦ୍ରା ପାଇଁ ହେଇଯିବ, ଚାଟ୍ ଫାଟ୍ ଆସିବ, ବହୁ କଥା ହେବ। ତ ବହୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛନ୍ତି। ତ ଜଙ୍ଗଲ ଜମି ପଟ୍ଟା ଦେବାରେ ଓଡ଼ିଶା ହେଉଛି ପ୍ରଥମ। ଆଦିବାସୀମାନେ ଯେଉଁଠି ଚାଷବାସ କରି ରହୁଥିଲେ, ଯେଉଁଠି ଅଧିକାର ବୋଲି ନଥିଲା, କେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ଖେଦି ଦେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇଛନ୍ତି। ପ୍ରଥମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ଆଦିବାସୀଙ୍କ ବିକାଶ ପାଇଁ ଯାହା କରିବା କଥା ଆପଣଙ୍କ ସରକାର ସବୁ କରୁଛି। ନବୀନ ପଟ୍ଟନାୟକ ଆଦିବାସୀଙ୍କ ବିକାଶ ପାଇଁ ସଂକଳ୍ପବଦ୍ଧ, ଏବଂ ତାଙ୍କ ଭିତରେ ମୁଁ ତ କହିଲି, ମୁଁ ଯେବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଥିଲି, ଆପଣ ଦେଖିବେ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କହିବାକୁ ଚାହେଁ, କେବଳ ଆଦିବାସୀମାନଙ୍କର ସାମାଜିକ ସାଂସ୍କୃତିକ ଏବଂ ଶିକ୍ଷା ବିକାଶ କେବଳ ସେତିକି ଭିତରେ ସୀମିତ ରହିନାହିଁ କି ଭିତ୍ତିଭୂମି ଭିତରେ ସୀମିତ ରହିନାହିଁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଲେଜେଣ୍ଡାରୀମାନଙ୍କୁ ସମ୍ମାନ ଦେଉଛନ୍ତି। ଯେଉଁ ମେଡ଼ିକାଲ କଲେଜ ତିଆରି ହୋଇଛି ବାରିପଦାରେ, ତା ନାଁ ରଖାଯାଇଛି ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ ମେଡ଼ିକାଲ କଲେଜ, ଯିଏ ଓଲ୍ଡ ଚିକି ଲିପିର ପ୍ରତିଷ୍ଠାତା। କୋରାପୁଟରେ ଯେଉଁ ମେଡ଼ିକାଲ କଲେଜ ତିଆରି ହୋଇଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, ତା ମାନେ ଆପଣ ଦେଖିବେ ଆଦିବାସୀମାନଙ୍କୁ ତାଙ୍କ ମାନସିକ ସ୍ତରକୁ ତାଙ୍କୁ ଉଠାଇବାରେ, ତ ଲେବୁଲକୁ ଉଠାଇବାରେ ସେ କାର୍ଯ୍ୟ ରାଇଟ୍ ସମୟରେ ରାଇଟ୍ କାର୍ଯ୍ୟକ୍ରମ ସେ କରୁଛନ୍ତି। ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଆମେ ଟାର୍ଗେଟ୍ କରୁଛୁ ବିଜେଡ଼ି ଟ୍ରାଇବାଲ ଫ୍ରଣ୍ଟର କନ୍ଭେନର ସୁଦାମ ମାଣ୍ଡିଙ୍କୁ। ଶ୍ରୀଯୁକ୍ତ ମାଣ୍ଡି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ରାଜନୈତିକ କ୍ୟାରିୟର ଆପଣ ଆରମ୍ଭ କଲେ ଏବଂ ବିଜୁ ଜନତା ଦଳରେ ପହଞ୍ଚିଲେ, ୟା ଭିତରେ ଯେଉଁ ଉଦ୍ଦେଶ୍ୟ ରଖିକି ଆପଣ ଆଦିବାସୀଙ୍କର ବିକାଶକୁ ଆଖି ଆଗରେ ରଖିକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଜଏନ୍ କରିଥିଲେ, ଛାତ୍ର ଆନ୍ଦୋଳନରେ ରହିଥିଲେ, ପରବର୍ତ୍ତୀ ସମୟରେ ଆଦିବାସୀମାନଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା ସୁଦାମ ମାନିଙ୍କର, ଆଜି ବିଜୁ ଜନତା ଦଳରେ ଆପଣଙ୍କର ସେ ପରିଚୟ ଅଛି ନା ହଜିଯାଇଛି? ମୁଁ ବର୍ତ୍ତମାନ ଭାବୁଛି ମୁଁ ରାଇଟ୍ ଜାଗାରେ ଅଛି। ଘୋଡ଼ାକୁ ସିଂହ କୁହନ୍ତିନି, ମୁଁ ସେତେ ରାଜ ରାସ୍ତାରେ ଚିଲଉଥିଲି ଆଦିବାସୀଙ୍କ ବିକାଶ ପାଇଁ, ମୁଁ ସେତେ ଚିତ୍କାର କରୁଥିଲି ଭାରତବର୍ଷରେ ଗୋଟେ ରାଜ୍ୟ ଆଦିବାସୀ ଭାଇମାନଙ୍କ ଇଲାକାରେ ତିଆରି ହେଉ, ଛୋଟନାଗପୁର ମାଳ ଅଞ୍ଚଳରୁ ଆରମ୍ଭ କରି ସାନ୍ଥାଲ ପରଗନାରୁ ନେଇକରି ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ କିଛି ପାର୍ଟ, ଓଡ଼ିଶାର କିଛି ପାର୍ଟକୁ ନେଇକି ଗୋଟେ ଗ୍ରେଟର ଝାଡ଼ଖଣ୍ଡ ଷ୍ଟେଟ୍ର ପରିକଳ୍ପନା କରିଥିଲୁ। ଏବଂ ମୁଁ ଲଢ଼େଇରେ ଆସିଥିଲି 1986 ଛାତ୍ର ଜୀବନରୁ, 90 ମୁଁ ଇଲେକ୍ସନ୍ ଲଢ଼ିଲି, ଆଇସିସିରୁ ଓଲ୍ଡ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ୍ ମୁଁ ଜିତିଲି, ଦେନ୍ 95 ଅନ୍ ୱାର୍ଡ଼ସ୍ ମୁଁ ଜେଏମ୍ଏମ୍ରୁ ଜଏନ୍ କଲି, କ୍ରମାଗତ ଭାବରେ 3 MLA ଏବଂ MP ଜେଏମ୍ଏମ୍ରୁ ମଧ୍ୟ ହେଇଥିଲି। ଏବଂ 2014 ମୁଁ ଆସିଲି ଆପଣଙ୍କର ବିଜୁ ଜନତା ଦଳକୁ ଆସିଲି, ସେତେବେଳେ ରାସ୍ତାରେ ଚିଲଉଥିଲି ମାନିନିଅ ନହେଲେ ଲଢ଼େଇ ହେବ। ଆପଣ ଜାଣିଛନ୍ତି ଗଣତନ୍ତ୍ରର ସବୁଠୁ ବଡ଼ ଫୋରମ୍ ହେଉଛି ଆସେମ୍ବଲି ଆଣ୍ଡ ପାର୍ଲାମେଣ୍ଟ ଏବଂ ସରକାର। ଅପୋଜିସନ୍ ଆସିଲେ ବି ଆପଣ ଯେମିତି ରାସ୍ତାରେ ଚିଲଉଥିବେ, ଏଠି ବି ସେମିତି ରାସ୍ତାରେ ଚିଲେଇବେ। ଆପଣ ମିଡ଼ିଆ ଆଗରେ ଏଠି ଫୋକସ୍ ହେବ, ପେପର୍ କିଛି ବାହାରିବ, ଆପଣ କେଉଁଠି ଛିଡ଼ି ଦେଇ ପଳେଇ ଆସିବେ। ଏଠି ଆପଣ ରହିଲେ ଆପଣ ଯେଉଁ କ୍ୟାବିନେଟ୍ ଯେଉଁ ଆପଣ ହାତରେ ରହିବ, ଯେଉଁ ସରକାରଟି ଆପଣ ହାତରେ ରହିଲେ, ସେ ସରକାରଙ୍କୁ ସେ କଥାକୁ ବୁଝେଇକରି, ସେ କଥାକୁ ଉପସ୍ଥାପନ କରି, ସେ ଯୁକ୍ତିକୁ ଉପସ୍ଥାପନ କରି ତାଙ୍କୁ ସେ ଜାଗାରେ ଆପଣ ପହଞ୍ଚାଇ ପାରିବେ। ଯେଉଁ ପ୍ରଭାବ ସୁଦାମ ମାନିଙ୍କର ସେତେବେଳେ ଥିଲା ସାରା ଓଡ଼ିଶାରେ, ଯେଉଁଠି ଆଦିବାସୀ ବସବାସ କରୁଛନ୍ତି, ଆଦିବାସୀ ବହୁଳ ଜିଲ୍ଲା ସେ ମୟୂରଭଞ୍ଜ ହେଉ ସୁନ୍ଦରଗଡ଼ ହେଉ, ଆଜି ସେ ପ୍ରଭାବ କ'ଣ ସୁଦାମ ମାନିଙ୍କର ଅଛି? ନାହିଁ, ସେ ପ୍ରଭାବ ସମ୍ପୂର୍ଣ୍ଣ ଅଛି, ସେ ପ୍ରଭାବ ଅଛି, ତାକୁ ଲୋକେ ଜାଣିବା ପାଇଁ ଟାଇମ୍ ଲାଗିବ। ମୁଁ ଆପଣ କହୁଥିଲି ଆମ ଲୋକମାନେ ବିଶେଷ ଭାବେ ଆଦିବାସୀ ଭାଇମାନେ ଭାରି ସରଳ, ନମ୍ର, ଭଦ୍ର, ପ୍ରକୃତିଠୁ ନେଇକରି ସେମାନେ ଆଉ କିଛି ଜିନିଷ ଜାଣିନାହାନ୍ତି।
ତେଣୁ ଏଇ ସମାଜରେ ଆଗକୁ ବଢ଼ିବା ପାଇଁ ହେଲେ, ସମାଜରେ ବଞ୍ଚିବା ପାଇଁ ହେଲେ ରାଜନୀତିର ସତ୍ତା ଯେ ଆବଶ୍ୟକତା ଅଛି, ଏ କଥା ଆମମାନେ ଟିକେ କମ୍ ଜାଣିଛୁ। କିନ୍ତୁ ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କିଛି ସହଯୋଗୀ, ଯେଉଁମାନେ ପୂର୍ବତନ ସହଯୋଗୀ ଥିଲେ, ସେମାନେ କହନ୍ତି ଯେ ନା ସୁଦାମ ମାନ୍ଡି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ବିଶ୍ୱାସଘାତକତା କରି ବିଜୁ ଜନତା ଦଳକୁ ଚାଲିଗଲେ କେବଳ କ୍ଷମତା ପାଇଁ। ଶୁଣୁ ଶୁଣୁ, ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଲେ କ୍ଷମତା ପାଇଁ କ'ଣ? ଯେଉଁମାନେ ରାଜନୀତି କରୁଛନ୍ତି ବିନା କ୍ଷମତାରେ କି ହୁଏ, କିଛି ହୁଏ କି? ଯିଏ ଏ କଥା କହୁଛି ସେ ସବୁ ଭୁଲ। ବିନା କ୍ଷମତାରେ କିଛି ହୁଏ କି? ଦୁଇଟା ପାର୍ଟ ଅଛି ସୋସିଆଲ ୱାର୍କର। ଗୋଟେ ଆପଣ ଝୁଲା ବୁଲିକି ବୁଲିବେ, ଗୋପବନ୍ଧୁ ଭଳିଆ ଆପଣ ଚୁଡ଼ା ଚାଉଳ ଲୋକ ଲୁହ ପୋଛିବେ, ସେ ଗୋଟେ ପାର୍ଟ। ଅନ୍ୟ ପାର୍ଟ ହେଉଛି ଆପଣଙ୍କ ସରକାରରେ ରହିକରି ପ୍ରଗତିଶୀଳ ଭାବରେ ଆକ୍ଟିଭଲି ରାତି ଅଧିଆ ଲୋକ କାମ କରିପାରିବେ, ସେ ହେଉଛି ରାଜନୀତି ଶକ୍ତି ଆଉ ଅନୁଷ୍ଠାନ। ମୁଁ ସେଇଥିପାଇଁ କହୁଛି ବର୍ତ୍ତମାନ ସୁଦାମ ମାଣ୍ଡି ହେଉଛି ଘୋଡ଼ାକୁ ଶିଙ୍ଗ, ଘୋଡ଼ା ଭାରି ତେଜ ଦୌଡ଼ିବାରେ, କିନ୍ତୁ ଘୋଡ଼ାର ଶିଙ୍ଗ ନଥିବାର ଘୋଡ଼ାକୁ ଡରନ୍ତି ନାହିଁ। ମାଡ଼ିଦେବ କାଳେ ଏଥିରେ ଡର ଅଛି, କିନ୍ତୁ ଶିଙ୍ଗ ନଥାଏ। ବର୍ତ୍ତମାନ ସୁଦାମ ମାଣ୍ଡିର ଶିଙ୍ଗ ଅଛି, ଘୋଡ଼ାକୁ ଶିଙ୍ଗ, ତାମାନେ ବୁଝୁଛନ୍ତି। ଆଉ ଯୁଡ଼ି ଦିଆଗଲା, ମୁଁ ସରକାର ସହିତ ଅଛି, ତେଣୁ ଝାଡ଼ଖଣ୍ଡ ମୋ ସହିତ ଅଛି। ଜେଏମ୍ଏମ୍ରେ ଥିଲାବେଳେ ସୁଦାମ ମାରାଣ୍ଡି ଘୋଡ଼ା ଥିଲେ ଏବଂ ବିଜେଡ଼ି ଆସିବା ପରେ ତାଙ୍କ ମୁଣ୍ଡରେ ଶିଙ୍ଗ ଲାଗିଛି, ଏକଦମ ଲାଗିଛି। ମୁଁ ସରକାରଙ୍କ ପାଖରେ ଯେଉଁ ଶକ୍ତି, ତାକୁ ପଜିଟିଭ ୱେରେ ତାକୁ ଲଗେଇବା ପାଇଁ ମୋତେ ଗୋଟେ ସୁବିଧା। ତେଣୁ ଆପଣଙ୍କୁ କୁହାଯିବ ଯେ ବର୍ତ୍ତମାନ ବିଜୁ ଜନତା ଦଳରେ ଶିଙ୍ଗ ଥିବା ଘୋଡ଼ା ହେଉଛନ୍ତି ସୁଦାମ ମାରାଣ୍ଡି? ନିଶ୍ଚୟ। ଯଦି ଏଇ କଥାଟି ଆପଣ ନିଜେ କହୁଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜରେ କାହିଁକି ପରାଜୟ ଘଟିଲା ବିଜୁ ଜନତା ଦଳର? ଯେଉଁଠି ଜିତିବା ଅଛି ଆର ପଟେ ହାରିବା ବି ଅଛି, ଇଏ ହେଉଛି ଟଙ୍କାର ଦୁଇ ପାର୍ଶ୍ୱ। ଯେଉଁଠି ଜିତିବା ଅଛି ସେଠି ହାରିବା ଅଛି। ଆପଣ ନ ହାରିଲେ ଆପଣ କିଛି ଶିଖିପାରିବେନି, ହାରିଲା ପରେ ବି ଯଦି ଆପଣ ଉଠୁଛନ୍ତି ତାହେଲେ ଆପଣ ଠିକ୍ ଅଛନ୍ତି। ତେଣୁ ସୁଦାମ ମାଣ୍ଡି ପଞ୍ଚାୟତ ଇଲେକ୍ସନ୍ ଜିତିବା ହାରିବାଟା ବହୁତ ବଡ଼ କଥା ନୁହେଁ, ମୁଁ ଆଗକୁ ବହୁ ଆଗକୁ ଯିବି। ତେଣୁ ବହୁ ଆଗକୁ ଯିବା ଭିତରେ ବହୁ ଅବଷ୍ଟାକଲ୍ ଆସିବ, ସେଇଟା ହେଉଛି ଲଢ଼େଇ। ଏ ପରାଜୟକୁ ବିଜେଡ଼ିର ପରାଜୟ ନା ସୁଦାମ ମାର୍ଣ୍ଣିଙ୍କର ପରାଜୟ ବୋଲି ଗ୍ରହଣ କରିବାକୁ ପଡ଼ିବ? ନାଇଁ ନାଇଁ, ଶୁଣନ୍ତୁ, ସେଇଟା ମୋଟାମୋଟି ଦିଆଡ଼ୁ ବି କହିଯାଇପାରିବେ, ସେଥିରେ କିଛି ଅବସର ନାହିଁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସେ ବି ତା'ର ମଧ୍ୟ ସତ୍ୟତା, ଯେହେତୁ ସୁଦାମ ବାବୁ ଅଛନ୍ତି, କେମିତି ହାରିବ? ବାସ୍, ଏ କଥା ବିଶ୍ୱାସ କେମିତି କରିବା, ବୁଝୁ ନା ନାହିଁ? କିନ୍ତୁ ଆପଣ ଦେଖିବେ, ଆମେ ତ ମଣିଷ, ଭଗବାନ ବି ହାରିଥିଲା ଲଢ଼େଇରେ ବହୁତ ଥର। ଆପଣ ସର୍ପବାଣରେ ୟାଙ୍କର ପୁଅ ଇନ୍ଦ୍ରଜିତ, ରାବଣ ପୁଅ, ସେ ବି ରାମ ଲକ୍ଷ୍ମଣ ଉଚିତ କରିଦିଅନ୍ତୁ ତାଙ୍କେ। ଯେତେବେଳେ ଶିବ ପାରିନାହାନ୍ତି ସେତେବେଳେ ସେ ଦୁର୍ଗାକୁ ହତ୍ୟା ଦେଇନାହାନ୍ତି। ତେଣୁ ଇଏ ହାରିବା ଜିତିବା ରହିବ, ଏବଂ ପଞ୍ଚାୟତ ଇଲେକ୍ସନ୍ଟା ବହୁତ ବଡ଼ କଥା ନୁହେଁ। ଇଏ ଆମେ ସେଦିନ ହାରିବୁ ବୋଲି ମୁଁ ଭାବିବି, ସେଦିନ ମୁଁ ହାରିଲି, ଯେଉଁଦିନ ରାଜନୀତି ଛାଡ଼ିଲି ତାହେଲେ ମୁଁ ଭାବିବି ହାରିଲି। ତେଣୁ ସୁଦାମ ମାଣ୍ଡି ଏପର୍ଯ୍ୟନ୍ତ ହାରିନାହାନ୍ତି? ସୁଦାମ ମାଣ୍ଡି ହାରିନାହାନ୍ତି, ହାରିବେ ବି ନାହିଁ, ଦ୍ୟାଟ୍ ଇଜ୍ ମାଇ କମିଟମେଣ୍ଟ। ଆଜି ଦିନରେ ମୟୂରଭଞ୍ଜରେ ସୁଦାମ ମାରାଣ୍ଡି ଏବଂ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ହେଇଛି, ହେଉଛି, ଏକଦମ ସୁଦୃଢ଼ ଅଛି। ଏଠି କ'ଣ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ବିଜେଡ଼ି ମଜବୁତ ଅଛି। ତାହେଲେ କାହିଁକି ପ୍ରଚାର କରାଯାଉଛି ଯେ ସୁଦାମ ମାରାଣ୍ଡିଙ୍କର ସ୍ଥିତି ଭଲ ନାହିଁ? ଆଜି ଆପଣ ଦେଖିବେ, ଆଜି ସେତେବେଳେ କେତେବେଳେ ଜଙ୍ଗଲୀ ବୋଲି କିଏ କହୁଥିଲା, କିଏ ବନବାସୀ ବୋଲି କହୁଥିଲା, ଆଜିକାଲି କହୁଛନ୍ତି ଆଦିବାସୀମାନଙ୍କୁ ନେଇକରି ବିଜେଡ଼ି ଖେଳୁଛି, କହୁନଥିଲେ? ମୋତେ ଖୁସି ଲାଗୁଛି, ମୋର ଟେଣ୍ଟ ଲାଗୁ ଲାଗୁ, ମୋର ଟେଣ୍ଟ ସରି ନାହିଁ, ପୋଷ୍ଟର ମିଳା ସରି ନାହିଁ, ସେଥିରେ ଛାଣିଆ ପଶିଗଲା, ଆହୁରି ବହୁତ ବାକି ଅଛି। ଯେ ସୁଦାମ ମାରାଣ୍ଡିଙ୍କର ଯେଉଁ ଶକ୍ତି ରହିଥିଲା, ଯେଉଁ ସଂଗଠନ ରହିଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଥିଲାବେଳେ, ସେ ସଂଗଠନ କୁଆଡ଼େ ଗଲା? ସେ ଆପଣଙ୍କ ସାଥିରେ ଥିଲା, ଛାଡ଼ିକି ଆପଣଙ୍କୁ, ଆପଣ ଜେଏମ୍ଏମ୍କୁ ଛାଡ଼ିଲେ ନା ସେ ସଂଗଠନ ଆପଣଙ୍କୁ ଛାଡ଼ିଦେଲା, ବା ଆପଣଙ୍କ ସାଥି ଯେଉଁମାନେ ରହିଥିଲେ ସେମାନେ ଆପଣଙ୍କୁ ଛାଡ଼ିଲେ? ଦେଖନ୍ତୁ, ମୁଁ ଗୋଟେ ଆଦିବାସୀ ସମ୍ପ୍ରଦାୟରୁ ଆସିଛି, ତେଣୁ ବ୍ରଦରଲି ମୁଁ ସେତେବେଳେ ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ ମୋର ପରିଚୟ ନଥିଲା। ସୁଦାମ ଭାଇ ବୋଲି ଲୋକ ମୋତେ ଡାକୁଥିଲେ, ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଲୋକ ସୁଦାମ ମାରାଣ୍ଡି, ଯାହାକୁ ବାପା ଭାଇ ଡାକୁଥିଲା, ମା ଭାଇ ଡାକୁଥିଲା, ତା ଝିଅ ଭାଇ ଡାକୁଥିଲା, ତା ଜେଜେ ଭାଇ ଡାକୁଥିଲା। ତେଣୁ ମୁଁ ଗ୍ରହଣ କରୁନଥିଲି ମୋତେ ସାର ଡାକିବା ପାଇଁ, ଏବଂ ଆବାଳ ବୃଦ୍ଧ ବଣିତା ମୋତେ ଭାଇ ବୋଲି ଡାକୁଥିଲେ। ତେଣୁ ସେମାନେ ମୋ ସହିତ ଅଛନ୍ତି, ଯେହେତୁ ବହୁତ ଦିନ ଲଢ଼େଇ ପରେ, 20-25 ବର୍ଷ ଲଢ଼େଇ ପରେ ମୁଁ ଏପଟେ ପଳେଇ ଆସିଲି, ମୁଁ ତ ଆପଣଙ୍କୁ କହିଛି। ତେଣୁ ଟିକେ ଟାଇମ୍ ତାଙ୍କୁ ଲାଗିବ, ଏବଂ ଆଜି ମୁଁ କହିବାକୁ ଚାହେଁ ଆପଣଙ୍କୁ, ରାଜନୀତିର ପରିଭାଷାକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ସତ୍ତାରେ କାହିଁକି ଲୋକ କହୁଛି ଯେ ମୁଁ ଆସିବି? ଯେତେବେଳେ ଯିଏ ସତ୍ତାକୁ ଆସିବ ତା'ପରେ ଯେଉଁ ଥିଙ୍କିଂ ଥିବ ତାକୁ ସେ ଇମ୍ପ୍ଲିମେଣ୍ଟ କରିବ, ସେଇଥିପାଇଁ ସତ୍ତାକୁ ଆସିବାର ଆବଶ୍ୟକତା ଅଛି। ଆଉ ବହୁ ଲୋକ କୁହନ୍ତି ରାଜନୀତିରେ, ଆରେ ସେ କୃଷି ପାଇଁ ରାଜନୀତି କରୁଛି, କୃଷିକୁ ନ ଆସିଲେ କରିବ କ'ଣ? ଆରେ କୃଷିକୁ ତାକୁ ଆସିବା ପାଇଁ ପଡ଼ିବ। ତେଣୁ ସୁଦାମ ମାରାଣ୍ଡି କିଛି ଭୁଲ କରିନାହାନ୍ତି? କ'ଣ ସୁଦାମ ମାରାଣ୍ଡି କ'ଣ, ସବୁ ଲୋକ ଯେଉଁ ରାଜନୀତି କରୁଛନ୍ତି କୃଷି ବା କ୍ଷମତା ପ୍ରତି ମୋହ ଅଛି? ମୋହ ନୁହେଁ, ଦରକାର, ଦ୍ୟାଟ୍ ଇଜ୍ ଦରକାର। ଆଜି ମୋଦିଜୀ କୁହନ୍ତୁ, ଆଜି ନବୀନଜୀ କୁହନ୍ତୁ, ଆଜି ଶିବୁ ସୋରେନ କୁହନ୍ତୁ, ମୋ ନେତା ସେତେବେଳେ ଯିଏ ଥିଲେ ତାଙ୍କୁ ମୁଁ ମାନେ, ବିକଜ୍ ବିର୍ସା ମୁଣ୍ଡା, ସିଦ୍ଧୁ କାହ୍ନୁ, ତିଲକା ମାଝୀ ପରେ ଅନ୍ୟତମ
କିଏ ଯଦି ଥିଲେ ଆଦିବାସୀ ପାଇଁ ଲଢ଼େଇ କରୁଥିଲେ ତାଙ୍କ ପ୍ରେରଣାରେ ମୁଁ ଆସିଛି, କିନ୍ତୁ ସତ୍ତାକୁ ନ ଆସିଲେ ଆପଣ କିଛି କରିପାରିବେ ନାହିଁ। ମାଛର ଖେଳ ପାଣିରେ ଏଇ ଅନୁଭବ ଯେତେବେଳେ ଆପଣଙ୍କର ଆସିଲା ଆପଣ ନିଷ୍ପତ୍ତି ନେଲେ ଯେ ମୋତେ ବିଜେଡ଼ିକୁ ଯିବାକୁ ପଡ଼ିବ? ନାଇଁ ନାଇଁ, ଆମେ ସେତେବେଳେ ଆଉ ଗୋଟେ କଥା ବି ଥିଲା, ଆମେ ଝାଡ଼ଖଣ୍ଡ ଲଢ଼େଇରେ ଆସିଲୁ ଗୋଟେ ରାଜ୍ୟ ପାଇଁ, ରାଜ୍ୟ ଅଲରେଡ଼ି ଫର୍ମ ହେଇଗଲା, ଲଢ଼େଇ ସରିଗଲା, ତେଣୁ ଆଉ କିଛି ଝାଡ଼ଖଣ୍ଡ ଆନ୍ଦୋଳନ ଆନ୍ଦୋଳନର ଆବଶ୍ୟକତା ନାହିଁ, ରାଜନୈତିକ ଆନ୍ଦୋଳନ ଝାଡ଼ଖଣ୍ଡ ଆନ୍ଦୋଳନର ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ଆଦିବାସୀ ଭାଇମାନଙ୍କୁ, ଯେଉଁମାନେ କହୁଛନ୍ତି ଯେ ଆଜି ଆଉ ଗୋଟେ ଗ୍ରେଟର ଝାଡ଼ଖଣ୍ଡର ଆବଶ୍ୟକତା ରହିଛି, ଆହୁରି କିଛି ଅଞ୍ଚଳ ରହିଗଲା, ସୁଦାମାଣ୍ଡି ତାକୁ ସମର୍ଥନ କରିବେ? ଓଡ଼ିଶାର ବହୁ ପଟ ଆନ୍ଧ୍ରରେ ଅଛି ନା ନାହିଁ, ବହୁଟେ ୱେଷ୍ଟବେଙ୍ଗଲ ଅଛି କି ନାହିଁ, ମୟୂରଭଞ୍ଜ ଜିଲ୍ଲାର ବହୁ ପାଟ ଅନ୍ୟାନ୍ୟ ଜାଗାରେ ଅଛି କି ନାହିଁ, ସେ ତ ଭାରତ ସଭିତା ଆମେ ଅଛୁ, ଆମେ ୱି ଆର୍ ଅଲ୍ ଇଣ୍ଡିଆନ୍, ଆମେ ଭାରତୀୟ, ଏବଂ ଭାରତବର୍ଷ ଭିତରେ ଯେଉଁଠି ଅଛୁ ଭାରତବର୍ଷ ସମ୍ବିଧାନକୁ ସମ୍ମାନ ଦେବା ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆମର, ତେଣୁ ଗ୍ରେଟର ଝାଡ଼ଖଣ୍ଡ ସପକ୍ଷରେ ଆଉ ସୁଦାମାଣ୍ଡି ନାହିଁ। ଆଉ ଗ୍ରେଟର ଝାଡ଼ଖଣ୍ଡ କେତେ ରହିଲା ଏକପରା ହେଇଗଲାଣି, ଯେତିକି ବଡ଼ ଝାଡ଼ଖଣ୍ଡ ହେଇଛି ଛୋଟ ଝାଡ଼ଖଣ୍ଡ ହେଇଛି କି? ସୁଦାମାଣ୍ଡି ଜେଏମ୍ଏମ୍ର ଯେମିତି ଅଖଣ୍ଡ କ୍ଷମତା ଉପଭୋଗ କରୁଥିଲେ, ଜେଏମ୍ଏମ୍ର ସର୍ବୋଚ୍ଚ ନେତା ହିସାବରେ ଓଡ଼ିଶାରେ ସେ ବିବେଚିତ ହେଉଥିଲେ, ବିଜୁ ଜନତା ଦଳ ଆସିବା ପରେ ଆପଣଙ୍କର କ୍ଷମତା ସଙ୍କୁଚିତ ହେଇନି? ଦୁଇ ଦୁଇ ଥର ଦୁଇ ଦୁଇଟି ବିଭାଗରେ ଆପଣଙ୍କୁ ମନ୍ତ୍ରୀ ପଦ ଦିଆଗଲା, ତାକୁ ମଧ୍ୟ କାଢ଼ି ଦିଆଗଲା, ତାପରେ ଆପଣ ସାମାନ୍ୟ ଅସନ୍ତୁଷ୍ଟ ହେଇଥିବେ ଯେ ଯେଉଁ କ୍ଷମତା ମୁଁ ଜେଏମ୍ଏମ୍ରେ ଉପଭୋଗ କରୁଥିଲି ସେ କ୍ଷମତା ବିଜେଡ଼ିରେ ମୋ ପାଖରେ ନାହିଁ। ମନ୍ତ୍ରୀ ରହିବା ମନ୍ତ୍ରୀ ରହିବା, ମୁଁ ତ ଜୀବନସାରା କେବେ ମନ୍ତ୍ରୀ ନଥିଲି, ମୋ ଜୀବନରେ ଏଇଟା ଫାଇଭ୍ ଟାଇମ୍ ଚାଲିଛି, ଚାରିଥର ଏମ୍ଏଲ୍ଏ ଥରେ ଏମ୍ପି, ମୁଁ ମନ୍ତ୍ରୀ ନଥିଲି। କମ୍ ସେ କମ୍ ମନ୍ତ୍ରୀ ହେଲା ପରେ ଜାଣିଲି ମନ୍ତ୍ରୀଟା କେଉଁ ଜିନିଷ, ସେ ଗୋଟେ ଅନୁଭୂତି ମୋର ହେଲା। କ'ଣ ଅନୁଭୂତି ଦେଖିଥିଲି? ଦୁଇଟା ବିଭାଗ ଆପଣ ପାଇଲେ କ'ଣ ଅନୁଭୂତି ଆପଣଙ୍କର ରହିଲା? ମୁଁ ବରଯାତ୍ରୀ ଯାଇଥିଲି, ବର ହେଇନଥିଲି, ତେଣୁ ଟିକେ ଅଲଗା ଅଲଗା ଟିକେ ରହିବ। ତ ମୁଁ ମନ୍ତ୍ରୀ ହେଲା ପରେ କିଛି ଅନୁଭୂତି ଅଛି, କିଛି ଅନୁଭୂତି ନେଇଛି, ମୁଁ ପୁରା ଏଇଟା କହିଲି। ଆପଣ ଦେଖିବେ ମୁଁ ମନ୍ତ୍ରୀ ଥିଲାବେଳେ ଓଡ଼ିଶାର ଯେଉଁମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖେଳ ଖେଳୁଥିଲେ, ଯେତେବେଳେ ଗାର୍ଡିଆନ୍ ମାନେ ଭାବୁଥିଲେ ମୋ ପିଲାଟି ଖେଳିଲେ ବେକାର ହୋଇଯିବ, ତାର ଫ୍ୟୁଚର୍ ନଷ୍ଟ ହୋଇଯିବ, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ କଥାକୁ ଉପସ୍ଥାପନ କରିଛି, ଏବଂ ପ୍ରଥମ ଥର କରି ମୋର ନେତୃତ୍ୱରେ ଖେଳାଳିମାନଙ୍କୁ ଓଡ଼ିଶାରେ ଚାକିରି ଦିଆଗଲା କନେଷ୍ଟେବଳରୁ ଡିଏସ୍ପି ପର୍ଯ୍ୟନ୍ତ। ଦ୍ୟାଟ୍ସ ଏ ବିଗ୍ ଏଚିଭମେଣ୍ଟ ଅଫ୍ ଦିସ୍ ଗଭର୍ଣ୍ଣମେଣ୍ଟ, ଆଉ ମୋର ମଧ୍ୟ ଦେନ୍ ମୁଁ ସାଟିସ୍ଫାଏ। ଆଦିବାସୀ ବେପାର ବିଭାଗ ମଧ୍ୟ ଆପଣଙ୍କୁ ଦିଆଗଲା? ଆଦିବାସୀ ବେପାର ବିଭାଗ ଦିଆହେଇଛି। କ'ଣ କରିଛନ୍ତି ଆପଣ ଆଦିବାସୀ? ଆଦିବାସୀ ବେପାର ବିଭାଗ ଦିଆହେଇଛି, ବହୁ ଆପଣ ଆଦିବାସୀ ପିଲାଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ତାଙ୍କୁ ଯେଉଁପରି ଭାବରେ ଏବଂ ତାଙ୍କର ବହୁ ପଜିଟିଭ ୱେରେ ସରକାରଙ୍କ ପାଖରେ ବହୁ ତଥ୍ୟ ମୁଁ ରଖିଛି, ଏଇ କାର୍ଯ୍ୟକ୍ରମ କଲେ ଭଲ ହେବ, ସେମାନେ ଆଗକୁ ଯିବେ। ସରକାର ଗୁରୁତ୍ୱ ଦେଇଛନ୍ତି ଆପଣଙ୍କର ତଥ୍ୟକୁ, ବା ସରକାର ଗୁରୁତ୍ୱ ଦେଇଛନ୍ତି ଆପଣଙ୍କର ଉପଦେଶକୁ, ବା ସରକାର ଗୁରୁତ୍ୱ ଦେଇଛନ୍ତି ଆପଣଙ୍କ କଥା? ମୁଁ କିଏ ଉପଦେଶ ଦେବା ପାଇଁ? ନବୀନ ବାବୁଙ୍କୁ ଉପଦେଶ ଦେବା ପାଇଁ କିଏ? ମୁଁ ନବୀନ ବାବୁଙ୍କୁ ଗୋଟେ କିଛି ସାଜେସନ୍ ଦେଇପାରେ, ମେ ବି ଭୁଲ ହେଇପାରେ, ମେ ବି ଠିକ୍ ହେଇପାରେ, ମୋ ତରିକାରେ। ଦୁଇଟି ବିଭାଗର ଦାୟିତ୍ୱ ଆପଣ ସମ୍ଭାଳିଛନ୍ତି, ଅଳ୍ପ ସମୟ ପାଇଁ ହେଲେ ବି ଦୁଇଟାଙ୍କ ମାନେ ବିଭାଗ ଆପଣ ପାଇଛନ୍ତି, ସେ ବିଭାଗରେ ଯେତିକି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସମୟ ମିଳିଛି ଏବଂ ଯେତିକି ନିଷ୍ପତ୍ତି ଆପଣ ନିଜେ ନେଇଛନ୍ତି, ଆପଣ ସେଥିରେ ସନ୍ତୁଷ୍ଟ ଯେ ଦୁଇଟା ବିଭାଗ ପାଇଁ ମୁଁ ଯଥେଷ୍ଟ ସୁଦାମାନି ଯଥେଷ୍ଟ କାମ କରିଛନ୍ତି? ନାଇଁ ନାଇଁ, ମୁଁ ଯେତିକି ଦିନ ଥିଲି ମୁଁ ଭାବୁଛି କାମ କରିଛି। ଯେତେବେଳେ ଆପଣ କୃଷି ସହିତ ବ୍ୟବସ୍ଥା ସହିତ ଠିକ୍ ଭାବରେ ଜଡ଼ିତ ନାହାନ୍ତି, କେଉଁଠି ନା କେଉଁଠି ଟିକେ ଠିକ୍ ଭାବରେ, ତେଣୁ ଜୀବନ ସାରା ଇଏ କମ୍ ବେଶୀ ରହିବ। ନ୍ୟୁଟନ୍ ଜଣେ ପୃଥିବୀ ବିଖ୍ୟାତ ଦାର୍ଶନିକ, ତାଙ୍କୁ ଯେତେବେଳେ ପୃଥିବୀ ଗ୍ରହଣ କରୁଛି ସେତେବେଳେ ସେ କହୁଛନ୍ତି ମୁଁ ସାଟିସ୍ଫାଏଡ୍ ନୁହେଁ, ସମୁଦ୍ର ବାଳି ବେଳାଭୂମିରୁ ଗୋଟେ ଅଳ୍ପ ଟିକେ ନେଇଛି, କିନ୍ତୁ ଯେତିକି ଦିନ ମୁଁ ଥିଲି ମୁଁ ଭାବୁଛି କି ଆଇ ଏମ୍ ସାଟିସ୍ଫାଏଡ୍ ୱିଥ୍ ମାଇ ୱାର୍କ ଆଣ୍ଡ ମାଇ ଟିମ୍, ମୋର ଅଫିସର୍ସ ଏବଂ ମୋର ଲୋକମାନଙ୍କ ସହିତ ଯେଉଁ ଥିଲି, ଆଇ ଏମ୍ ଭେରି ମଚ୍ ହାପି। ଅଧିକ ଦିନ ସୁଦାମାଣ୍ଡିକୁ ଟିକେ ସୁଯୋଗ ଦିଆଯାଇଥିଲେ, ସୁଦାମାଣ୍ଡି ଆଉ କିଛି କାମ କରିପାରିଥାନ୍ତେ, ଏଇ କଥା ତ ଆପଣ ମନେ ଆସୁଛି? ସାମାଜିକ କାର୍ଯ୍ୟକ୍ରମ ବା ରାଜନୀତିକ ଜୀବନଟା ସରିଗଲା କି? କିନ୍ତୁ ମାନେ ଅଧିକ ସମୟ ଆପଣ ରହିଥିଲେ ଆଉ କିଛି କାମ ଆଦିବାସୀଙ୍କ ପାଇଁ କରିପାରିଥାନ୍ତେ। ସେଟା ବିଭିନ୍ନ କଥା ଅଛି, ଯେତେବେଳେ ପରୀକ୍ଷା ଘୁଞ୍ଚେ ସେତେବେଳେ କିଛି ପରୀକ୍ଷାର୍ଥୀ ଭାବନ୍ତି ବଢ଼ିଆ ହେଇଛି, ଯେତେବେଳେ ପରୀକ୍ଷାଟା ଘୁଞ୍ଚିଯାଏ ସେତେବେଳେ ବିଦ୍ୟାର୍ଥୀ ଭାବେ ସାଙ୍ଗେ ସାଙ୍ଗେ ହେଇଥିଲେ ହେଇଥାନ୍ତା, ଯେଉଁ ପରୀକ୍ଷା ଘୁଞ୍ଚିଗଲା ମୁଁ ଟିକେ ବସିଗଲି, ତ ରେଜଲ୍ଟ ଖରାପ ହେଇଗଲା, ଏମିତି ବି ବହୁତ ସମୟରେ ହୁଏ। ତେଣୁ ସେଟାକୁ ସିରିୟସନେସ୍ କେତେ ଆପଣ ନେଉଛନ୍ତି ସେ ସମୟରେ, ଏବଂ ସବୁ ପୋର୍ଟଫୋଲିଓ ମୋ ହିସାବରେ ଭଲ, ଗୋଟେ ପିଅନ୍, ଗୋଟେ ଡ୍ରାଇଭର, ଗୋଟେ ଚପରାସି, ଗୋଟେ କିରାନୀ, ଯଦି ତା ମାଲିକକୁ ଠିକ୍ ଭାବରେ ସେବା କରିପାରୁଛି ତାହାଠୁ ବଡ଼ ବୋଧେ ସର୍ଭିସ୍ ନାହିଁ ଗୋଟେ ପିଅନ୍ ପାଇଁ। ମାନେ ଆଗାମୀ ସମୟ ସୁଦାମ ମାନଙ୍କ ପାଇଁ ଭଲ ରହିବ, ବା ବିଜୁ ଜନତା ଦଳ ପାଇଁ ମଧ୍ୟ ଭଲ ରହିବ? ଭଲ ରହିବ ଏଇ କଥା ଆଶା କରାଯିବ? ଭଲ ରହିବ ନାହିଁ, ଭଲ ହିଁ ଅଛି, ଭଲ ଅଛି, ଏକଦମ ଭଲ ଅଛି। କେଉଁଠି? ମୟୂରଭଞ୍ଜରେ ଅଛି, ଅନ୍ୟ ସବୁ ଆଦିବାସୀ ମାନେ ଜିଲ୍ଲାରେ ବି ମୟୂରଭଞ୍ଜରେ ଅଛି, ସାରା ଓଡ଼ିଶାରେ ଅଛି। ଏବେ ତ ଭାରତୀୟ ଜନତା ପାର୍ଟି କହୁଛି ଯେ ସେମାନେ ଆଦିବାସୀ ବହୁଳ ଜିଲ୍ଲାରେ ବ୍ୟାପକ ଭାବରେ ଭଲ ସ୍ଥିତିରେ ଅଛନ୍ତି ଏବଂ ନିର୍ବାଚନରେ ଭଲ କରିବେ। ମୁଁ ଆପଣ କହିଦେଉଛି, ବିଜେପି ବର୍ତ୍ତମାନ ଡରୁଛି
ବିଜେଡ଼ିକୁ, ବିଜେଡ଼ି ବର୍ତ୍ତମାନ ଡରିବା ଆରମ୍ଭ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେଥିପାଇଁ ସେ ଜଷ୍ଟ ପେପରରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେ କହୁଛି ଆମେ ବହୁତ ଭଲ କରିବୁ, ସେତିକି ନକଲେ ହେବ କେମିତି? ଯେ ସୁଦାମ ମାନ୍ଧି ତାହେଲେ ଆଶାବାଦୀ ଅଛନ୍ତି ଆଗାମୀ ନିର୍ବାଚନରେ ଆଦିବାସୀ ବହୁଳ ଜିଲ୍ଲାରେ ବ୍ୟାପକ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ମତ ସାବ୍ୟସ୍ତ କରିବେ? ନବୀନ ବାବୁ ଯେତେ ତ ଅଛନ୍ତି ଆମମାନଙ୍କ ସହିତ, ସବୁବେଳେ ଆମ ଫେଭରରେ ହିଁ ଜିତାପଟ୍ଟା ଅଛି ସବୁବେଳେ। ମୟୂରଭଞ୍ଜରେ ସମସ୍ତ ବିଧାନସଭା ବା ଲୋକସଭା ଆସନ ବିଜେଡ଼ି ହାତେଇ ପାରିବ, ଏ ସମ୍ଭାବନା ଆପଣ ଦେଖୁଛନ୍ତି ଆଜି ଦିନରେ? ଆପଣ ଅପେକ୍ଷା କରନ୍ତୁ, ମୁଁ ଯଦି ଏଲ୍ଆର୍ ସବୁ କହିଦେବି ତ କହିବେ ନା ସିଏ ଇଏ କରୁଛନ୍ତି। ଏବଂ ଆପଣ କହିସାରିଲେଣି, ମୁଁ ଝାଡ଼ଖଣ୍ଡରେ ଥିଲାବେଳେ ଯଦି ଏକୁଟିଆ ଲଢ଼ୁଥିଲି, ଆଜି ମୋ ସହିତ ନବୀନ ବାବୁ ଭଳି ଜଣେ ଦକ୍ଷ ପ୍ରଶାସକ ଏବଂ ପ୍ରବୀଣ ରାଜନୀତିଜ୍ଞ ଅଛନ୍ତି, ସେଟା ହାରିବା କଥା ଉଠିଲା କେଉଁଠି? ଧନ୍ୟବାଦ ସୁଯୋଗ ସୁଦାମ ମାନ୍ଧି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବିଜୁ ଜନତା ଦଳ ଟ୍ରାଇବାଲ୍ ଫ୍ରଣ୍ଟର କନ୍ଭେନର ସୁଦାମ ମାନ୍ଧିଙ୍କୁ।